ମାଲକାନଗିରିରେ ଡାକ୍ତରଙ୍କ ମହାନତା, ନଦୀ ପାର ହୋଇ ରୋଗୀ ସେବା କଲେ ଡାକ୍ତର ଅନନ୍ତ କୁମାର ଡାର୍ଲି। ତାଙ୍କ ସହ ଥିଲେ ସହଯୋଗୀ ସ୍ୱାସ୍ଥ୍ୟକର୍ମୀ ସୁଜିତ କୁମାର ପୂଜାରୀ। ଗତ କିଛିଦିନ ହେବ ମାଥିଲି ଅଞ୍ଚଳରେ ଡାଇରିଆ ବ୍ୟାପୁଛି। କର୍ତ୍ତନପାଲି ଗାଁ ପଞ୍ଚାୟତ ଅନ୍ତର୍ଗତ ବାରା ଗାଁରେ ସର୍ବାଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଲଗାଣ ବର୍ଷା ଯୋଗୁଁ ନଦୀର ସ୍ରୋତ ପ୍ରଖର ହୋଇଯାଇଥିବା ଯୋଗୁଁ କିଛି ଆକ୍ରାନ୍ତ ମେଡିକାଲକୁ ଆସିପାରୁନଥିଲେ, ତେଣୁ ବାଧ୍ୟ ହୋଇ ଭରା ନଦୀ ପାର ହୋଇ ରୋଗୀ ସେବା କରିଛନ୍ତି ଡାକ୍ତର ଅନନ୍ତ ଡାର୍ଲି, ଯାହାପାଇଁ ସାଧାରଣରେ ସେ ବେଶ୍ ପ୍ରଶଂସା ସାଉଣ୍ଟିଛନ୍ତି। ଏବଂ ଦୁଇ ଜଣ କିଆଙ୍ଗ ଡାକ୍ତରଖାନାରେ କାର୍ଯ୍ୟରତ ଏବେ ଅଛନ୍ତି। ଯେତେବେଳେ ଡାଇରିଆ ରୋଗୀଙ୍କୁ ତାଙ୍କୁ ଦେଖି ଯିବାର ଥିଲା, ବାଟରେ ତାଙ୍କର ବାଧକ ସାଜିଥିଲା ନଦୀ, ଏବଂ ନଦୀ ପାର ହୋଇ ରୋଗୀ ଆସିପାରୁନଥିବାରୁ ଡାକ୍ତରଙ୍କୁ ନିଜେ ନଦୀ ପାର ହୋଇ ଯିବାକୁ ପଡ଼ିଥିଲା। କିଛିଦିନ ହେବ ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ମାଥିଲିରେ, ଏବଂ ଯେମିତି ଭାବରେ ଡାକ୍ତରଙ୍କର ନଦୀ ପାର ହେବାର ଦୃଶ୍ୟ ମଧ୍ୟ କିଛି ଆମର ହସ୍ତଗତ ହୋଇଛି, ଆମେ ଆପଣଙ୍କୁ ଦେଖାଉଛୁ। କେବଳ ଡାକ୍ତର ନୁହଁ, ଡାକ୍ତରଙ୍କ ସହିତ ତାଙ୍କର ଦୁଇଜଣ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଘଟଣାସ୍ଥଳରେ ଥିଲେ, ଯେଉଁମାନେ ନଈ ପହଁରି ମାଥିଲି ଗଲେ ଏବଂ ଅସୁସ୍ଥଙ୍କର ଚିକିତ୍ସା କଲେ। ସହଯୋଗୀ ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ସମସ୍ତ ଫୋନ୍ ଲାଇନ୍ରେ। ମହେନ୍ଦ୍ର, ଦୃଶ୍ୟ ତ ରୋମାଞ୍ଚ ରହୁଛି, କାହିଁକିନା ଯେମିତି ଭାବରେ ଗୋଟେ ସୁନ୍ଦର ଭିଜୁଆଲ୍, ତା ସହିତ ଯେମିତି ଭାବରେ ଡାକ୍ତରଙ୍କ ମହାନତାର ଚିତ୍ର ସାମ୍ନାକୁ ଆସିଛି, କେମିତି କ'ଣ ପ୍ରତିକ୍ରିୟା ଏବଂ ପୁରା ଘଟଣା ଥିଲା କ'ଣ? ଦେଖନ୍ତୁ, କହିବା ଦିନକୁ ଦିନ ଯୋଉ ମାଥିଲି ଅଞ୍ଚଳରେ ଡାଇରିଆ ବଢ଼ିବାକୁ ଲାଗିଛି, ଯାହାକୁ ନେଇ ଯୋଉ ଆମେ ଗତକାଲି ମଧ୍ୟ ଖବର ପ୍ରସାରଣ କରୁଥିଲୁ ଯେ କିଭଳି ଭାବେ ଯୋଉ କର୍ତ୍ତନପାଲିର ବାରା ଅଞ୍ଚଳରେ ପାଖାପାଖି 10ରୁ ଅଧିକ ଲୋକ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି। ସେଇ ଖବର ପାଇ ଯେତେବେଳେ ମେଡିକାଲ ଟିମ୍ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ଯୋଉ କ୍ୟାଙ୍ଗର ନଦୀ ରହିଥିଲା, ଯୋଉ କ୍ୟାଙ୍ଗ ଅଞ୍ଚଳର, ସେଇ ନଦୀ ବାଧା ଉପୁଜିଥିଲା ଏମାନଙ୍କୁ ଗାଁରେ ପହଞ୍ଚିବା ପାଇଁ। ତେଣୁକରି ବାଧ୍ୟ ହୋଇ ଯୋଉ ଡାକ୍ତର ରହିଛନ୍ତି ଏବଂ ଡାକ୍ତରଙ୍କ ଯିଏ ସହଯୋଗୀ ରହିଛନ୍ତି, ଦୁଇ ଜଣ ନଦୀ ପାର ହୋଇ ଚିକିତ୍ସା କରିବା ପାଇଁ ଗାଁରେ ପହଞ୍ଚିଛନ୍ତି। ଆମେ ଯଦି କହିବା ଯେ କ୍ୟାଙ୍ଗର ଡାକ୍ତର ରହିଛନ୍ତି ଅନନ୍ତ କୁମାର ଡାର୍ଲି ଏବଂ ତାଙ୍କର ଯିଏ ସହଯୋଗୀ ରହିଛନ୍ତି ତା ପୁରୁଷ ସ୍ୱାସ୍ଥ୍ୟକର୍ମୀ ସୁଜିତ କୁମାର ପୂଜାରୀ, ଏଇ ଦୁଇ ଜଣଙ୍କୁ ଯଦି ଆମେ କହିବା ସାଧାରଣରେ ପ୍ରଶଂସା କରୁଛନ୍ତି। କାରଣ ଯୋଉ ଲଗାଣ ବର୍ଷା ମାଲକାନଗିରି ଆପଣ ବି ଜାଣିଥିବେ ବନ୍ଧୁତା, ଯାହାଫଳରେ କି ନଈ ଗୁଡିକରେ ଜଳ ସ୍ରୋତ ଅଧିକ ବଢିଛି, ତ ତେଣୁକରି ବାଧ୍ୟ ହୋଇ ଏମାନେ ପହଁରି ପହଁରି ଗାଁରେ ପହଞ୍ଚିଛନ୍ତି। ବିଲକୁଲ, ଭରା ନଈ, ଏବଂ ଭରା ନଈ ଯେତେବେଳେ ଥଳକୂଳ ପାଉନି, ସାଧାରଣ ଲୋକ ସାଧାରଣତଃ ଏମିତି ନଈକୁ ଦେଖିଲେ ଭୟ କରିବାଟା ସ୍ୱାଭାବିକ, କିନ୍ତୁ ଯେତେବେଳେ ଡାକ୍ତର ନିଜେ ନଈ ପାର ହୋଇ ପହଞ୍ଚୁଛନ୍ତି ରୋଗୀଙ୍କ ପାଖରେ, ରୋଗୀଙ୍କ ଭିତରେ ବି ଗୋଟେ ଖୁସିର ପରିବେଶ ଥିବ। ନିଶ୍ଚିତ ରୂପେ ବନ୍ଦିତା, ଦେଖନ୍ତୁ ଆମେ ଯାହା ଆମ ପାଖରେ ସୂଚନା ରହିଛି ଯେ ଡାକ୍ତର ରହିଛନ୍ତି ଅନନ୍ତ କୁମାର ଡାର୍ଲି, ସେ ହେଉଛନ୍ତି ଜିଲ୍ଲାର ନିକଟସ୍ଥ କୋରାପୁଟ ଜିଲ୍ଲାର ଯୁବକ, ତ ତେଣୁକରି ସେ ମଧ୍ୟ ଏଇ ଯୋଉ କୋରାପୁଟ ବା ମାଲକାନଗିରିକୁ ଅତି ସହଜରେ ସେ ପରିଚିତ ରହିଛନ୍ତି। ଏବଂ ଏଭଳି ନାଳ ନର୍ଦ୍ଦମା ଯଦି ଆମେ କହିବା ଯୋଉ ନଈ ପାର ହେବା ସେମାନଙ୍କ ପାଇଁ ସ୍ୱାଭାବିକ ହୋଇପାରେ, କାରଣ ସେ ମଧ୍ୟ ଛୋଟବେଳୁ ଏଇସବୁ ଅଞ୍ଚଳରେ ବଢ଼ିଥିବେ, ତ ତେଣୁକରି ସାହସ ବି ମାନିବାକୁ ପଡିବ। କାରଣ ଯେଉଁଭଳି ଯୁବ ଡାକ୍ତରଙ୍କ ଏଭଳି ପ୍ରୟାସ ଏବଂ ଗାଁରେ ପହଞ୍ଚି ଯୋଉ ଚିକିତ୍ସା, ଆପଣ ଏଇ ଫଟୋ ଚିତ୍ରରେ ଲୋକଙ୍କର ମୁହଁକୁ ଦେଖିଲେ ଜାଣିପାରୁଥିବେ କେତେ ଉତ୍ସାହଜନକ ରହିଛି ଲୋକଙ୍କ ମୁହଁରେ। ଆଚ୍ଛା, ଡାଇରିଆ ସେ ଅଞ୍ଚଳରେ ବର୍ତ୍ତମାନ ବ୍ୟାପିଛି, ସେ ଅଞ୍ଚଳରେ ଝାଡ଼ାବାନ୍ତିର ପ୍ରକୋପ ଦେଖିବାକୁ ମିଳିଛି, ସେଥିପାଇଁ ପ୍ରଶାସନିକ ସ୍ତରରେ ସେମିତି କିଛି ଟିମ୍ର ବ୍ୟବସ୍ଥା କରାଯାଇଛି କି, କିମ୍ବା ଲୋକମାନଙ୍କ ପାଖକୁ କିପରି ପହଞ୍ଚିବ ସ୍ୱାସ୍ଥ୍ୟ ସେବା, ସେ ନେଇ କିଛି ବ୍ୟବସ୍ଥା କରାଯାଇଛି କି? ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ଗତକାଲି ମଧ୍ୟ ଯୋଉ ଚିତ୍ର ଆମେ ଦେଖାଉଛୁ, ଗତକାଲି ଏଇ ମେଡିକାଲ ଟିମ୍ଟି ପହଞ୍ଚିଛି ଯୋଉ ବାରା ଅଞ୍ଚଳରେ, ସେଠାରେ ଅନୁଧ୍ୟାନ କରାଯାଉଛି ଏବଂ ସ୍ଥାନୀୟ କିଛି ସହଯୋଗୀ ମଧ୍ୟ ଅଛନ୍ତି, ଯୋଉ ମାନଙ୍କୁ ଆମେ ଆଶା କର୍ମୀ କହିପାରିବା ବା ଯୋଉ ଅଙ୍ଗନବାଡି ଦିଦି କହିବା, ଏମାନେ ସବୁ ସଚେତନତା ଲୋକଙ୍କୁ ମନରେ ଯାଉଛି। ଏବଂ ଯଦି ଆମେ କହିବା କିଛି ଟାବ୍ଲେଟ ଗୁଡିକ ମଧ୍ୟ ସେମାନଙ୍କୁ ଦିଆଯାଉଛି, କାରଣ ଯେଉଁଭଳି ଝାଡ଼ା ବାନ୍ତି ହଉଛି ଲଗାଣ ବର୍ଷା ଫଳରେ ସେସବୁ ସାମ୍ନାକୁ ଆସିଥିଲା, ତ ତେଣୁକରି ବିଭିନ୍ନ ଅଞ୍ଚଳକୁ ଯାଇ ବର୍ତ୍ତମାନ ସ୍ୱାସ୍ଥ୍ୟକର୍ମୀ ମାନେ ସଚେତନ ଆରମ୍ଭ କରିଛନ୍ତି। ବିଲକୁଲ, ପାଣି ଦୂଷିତ ହେଉଛି ଏବଂ ଯାହାଫଳରେ ଲୋକମାନେ ଡାଇରିଆ ଜନିତ ସଂକ୍ରାମକ ରୋଗରେ ବର୍ତ୍ତମାନ ପୀଡିତ ହେଉଛନ୍ତି, ତ ଲୋକଙ୍କ ପାଖରେ ଡାକ୍ତର ପହଞ୍ଚିଛନ୍ତି ତା ପୁଣି ନଦୀ ପାର ହୋଇ ନିହାତି ଭାବରେ ଗୋଟେ ଭଲ ଖବର, ଏବଂ ଲୋକଙ୍କ ଭିତରେ ବି ମଧ୍ୟ ଏହାକୁ ନେଇକି ଉତ୍ସାହ ଅଛି। ଧନ୍ୟବାଦ ମହେନ୍ଦ୍ର।